ଏଣିକି ପ୍ରତିଦିନ ଏଭରଫ୍ରେଶ୍ ମେମୋରି ଲାଇନ୍ ଚ୍ୟାନେଲ୍ ଆପଣମାନଙ୍କ ନିକଟରେ କିଛି ଜଣା ଅଜଣା କଥା ନେଇ ପ୍ରତିଦିନ ସକାଳେ ଭେଟ ହେବ। ତେବେ ଚାଲନ୍ତୁ ବର୍ତ୍ତମାନ ଯିବା ପ୍ରଶ୍ନ ଉତ୍ତର କାର୍ଯ୍ୟ ଉପରକୁ। ଆମ ଦେଶ ଭାରତରେ ପ୍ରବାହିତ ପବିତ୍ର ନଦୀର ନାମ କ'ଣ? ଆମ ଦେଶ ଭାରତରେ ପ୍ରବାହିତ ପବିତ୍ର ନଦୀର ନାମ କ'ଣ? ଉତ୍ତରଟି ହେଲା ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ପ୍ରବାହିତ ସବୁଠାରୁ ବଡ଼ ନଦୀର ନାମ କ'ଣ? ଓଡ଼ିଶାରେ ପ୍ରବାହିତ ସବୁଠାରୁ ବଡ଼ ନଦୀର ନାମ କ'ଣ? ଉତ୍ତରଟି ହେଲା ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନାର ନାମ କ'ଣ? ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନାର ନାମ କ'ଣ? ଉତ୍ତରଟି ହେଉଛି ହୀରାକୁଦୁ ଡ୍ୟାମ୍। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦୁ ଡ୍ୟାମ୍ର ଉଚ୍ଚତାରେ ଜଳଧାରଣ କ୍ଷମତା କେତେ? ହୀରାକୁଦୁ ଡ୍ୟାମ୍ର ଉଚ୍ଚତାରେ ଜଳଧାରଣ କ୍ଷମତା କେତେ? ଉତ୍ତରଟି ହେଲା 630 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ନୀଳାଚଳ ଧାମ କେଉଁ ଦେବତାଙ୍କ ପାଇଁ ପୃଥିବୀ ବିଖ୍ୟାତ? ନୀଳାଚଳ ଧାମ କେଉଁ ଦେବତାଙ୍କ ପାଇଁ ପୃଥିବୀ ବିଖ୍ୟାତ? ଉତ୍ତରଟି ହେଲା ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତରଟି ହେଲା ସୀତା ବିବାହ। ଭାରତର ପ୍ରଥମ ନିର୍ବାକ ଚଳଚ୍ଚିତ୍ରର ନାମ କ'ଣ? ଭାରତର ପ୍ରଥମ ନିର୍ବାକ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତରଟି ହେଲା ରାଜା ହରିଶ୍ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ବାରବାଟୀ ଷ୍ଟାଡ଼ିୟମ୍ କଟକଠାରେ କେବେ ପ୍ରତିଷ୍ଠା ହୋଇଥିଲା? ବାରବାଟୀ ଷ୍ଟାଡ଼ିୟମ୍ କଟକଠାରେ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତରଟି ହେଲା 1958 ମସିହାରେ।